Hello guys, good morning. Welcome back to our new vlog. Today I am going to talk about the weather. Let's see what the motivation is. I am going to go for a hike. I am going to go for a hike. Let's see the weather. Train is going. Okay, now video is going. Okay, train is starting. Let's see. Let's see. Let's see. I'm going to go to the hospital. What's the time?
ଆସିକି ରାତି 12 ହେଲାଣି ତ ଆମେ ଏବେ ବୁଲୁଛୁ ପଡ଼ିଆ ଫାଙ୍କା ହେଇସାରିଲାଣି ପୁରା ଦେଖିବନ୍ତୁ ବାଲିଯାତ୍ରାରେ ଦୋକାନ ବି ବନ୍ଦ ହେଇସାରିଲାଣି ସବୁ ବନ୍ଦ କଲାଣି ସବୁ ଦୋକାନ ଏବେ 12:10 ହେଲାଣି ଟାଇମ୍ ଏବେ ଆମେ ବୁଲୁଛୁ ଆଉ ଦୋକାନ ବନ୍ଦ ହେଉଛି ଆମେ ସବୁ ଦେଖୁଛୁ କେମିତି କ'ଣ ବନ୍ଦ କରୁଛୁ ଆଗରୁ କହୁଛନ୍ତି ଆସ ଭାଇ ଏବେ ହେଲାଣି ଆସିକି ଟାଇମ୍ ଗୋଟେ ଖଣ୍ଡେ ଗୋଟେ ଟାଇମ୍ ବାଜିଲାଣି ଏବେ ଆମେ ଦେଖିପାରୁଛୁ ଏଇଠି ମେଲୋଡ଼ି ହେଉଥିଲା ସବୁ ପଳାଇଛନ୍ତି ସେଇଠି ଆମେ ଚେୟାର ପକାଇ ଏଇନା ସବୁ ବସିଛୁ ଆଉ ବଣ୍ଟେ ଏଇଠି ତାର ବସିକି ଖେଳୁଛି ତାର ଗେମ୍ ଏଇ ଏଇ ସବୁ ଦୋକାନ ପତ୍ର ବନ୍ଦ ହେଲାଣି ଦେଖିପାରୁଥିବେ ଏଇ ଅଟୋ ଆସିକି ସବୁ ଲୋକଙ୍କୁ ନେଇଗଲାଣି ଆସିକି ଭୋର 6:00 ଟାଇମ୍ ହେଇଛି ଏଇଠି ତାର ଖାଇଲାଣି ଉପମା ହେଉନି ଏଇଠି ପୁରୀ ହେଉନି ଆଣବ ନା ଟିକେ ଆଣ ପୁରୀ ବୁନି ଖାଉଛନ୍ତି ମୁଁ ଏଇନା ଖାଇନି ଆଉ ଟିକେ ଗଲେ ଖାଇବି ଏଇନା ଭୋକ ନାହିଁ ମୋତେ ଷ୍ଟେସନ ପାଖରେ ଆସିକି ଅଛୁ ହଇ କଟକ ଷ୍ଟେସନ ଅଛୁ ଯିବୁ ଆଉ ଖାଇସାରନ୍ତୁ ଆଉ ଗାଇ ଫାଇନାଲ ଏବେ ଆସିକି ଆମେ ପହଞ୍ଚି ଯାଇଛୁ ଆମ ଗଡ଼ବନ୍ଧପୁର ଷ୍ଟେସନରେ ଏବେ ଓହ୍ଲେଇକି ଏବେ ଯାଉଛୁ ଏଗୁଡ଼ିକୁ ଅଟୋବାଲା ଆସି ଠିଆ ହେଲାଣି ଏଠି ଚାଲନ୍ତୁ ଯିବା ଗୋଡ଼ ପୁରା ବିନ୍ଧୁକି ଅଲଗା ପ୍ରକାର ଘରେ ଯାଇକି ଟିକେ ଗାଧେଇ ପଡ଼ିକି ଖାଇଦେଇକି ଆରାମସେ ଶୋଇକି 5:00-6:00 ବେଳକୁ ଉଠିକି ଟିକେ ଏଡିଟିଂ କରିକି ହଁ ଆଜି ପୁଣି ଆମ ଗାଁରେ କାର୍ତ୍ତିକଶ୍ୱର ଭସାଣି ଅଛି ରାଜୁ ଭାଇ ଆଇଛି ନେବା ପାଇଁ ବଣ୍ଟିଆଇକି ମୋର କାର୍ତ୍ତିକଶ୍ୱର ଭସାଣି ଏବେ ଯାଉଛି ଏଇ ଦେଶୀ ଦାରୁ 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 ଦାରୁ